ଦଶ ଦିନରେ ପହଞ୍ଚିଲା ଆପଣମାନଙ୍କର ଧାରଣା ଯାହା ରହିଛି ସ୍ଥାୟୀ କରାଯାଉ। ଆଜି ଯେଉଁ ଅଭିନବ ଉପାୟରେ ନାଚି ଗୋଟେ ଗୀତିନାଟ୍ୟ କରି ଯେଉଁ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛନ୍ତି କ'ଣ ରହିଛି? ଆମର ମୁଖ୍ୟତଃ ଦାବି ରହିଛି ସ୍ଥାୟୀ ନୀତି। ସମୟ ସ୍ରୋତରେ ସବୁଦିନ ମଳିନ ପଡ଼ିଯାଏ, ସମୟର ଡେଣାମାଡ଼ରେ ସବୁଦିନ ଫିକା ପଡ଼ିଯାଏ, କିନ୍ତୁ ପ୍ରତ୍ୟେକ ମଣିଷ ଜୀବନରେ ଗୋଟେ ଦୁଃଖର ସମୟ ଆସିଛି, ତାହା ଏହା ଆମ ପାଇଁ ଏକ ଦୁଃଖଦ ସମୟ, ଯେଉଁ ସମୟକୁ କଷ୍ଟ ଦେଉଛି, କିନ୍ତୁ ଏ ସମୟ ଆମର ଆଶା ଏବଂ ବିଶ୍ୱାସ ବେଶୀ ଦିନ ରହିବ ନାହିଁ। ଆମେ ସମସ୍ତେ ପିଜି ଏମ୍ଫିଲ୍ PhD କରିଥିବା ଛାତ୍ରଛାତ୍ରୀ ଏଠି ମୁଁ ବସିଛି କଳା ଏବଂ କ୍ରୀଡ଼ାରେ। ଆମର ଅନେକ ଅନୁଭୂତି ଭିତରେ ଜୀବନକୁ ବୁଝିବା, ଆମକୁ ନାଟକର ପାଠ ପଢ଼ା ହେଇଥିଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ, ତମେ ଯେତିକି ନାଟକ ନ ପଢ଼ିବ ସେତିକି ଜୀବନର ପାଠଟାକୁ ପଢ଼। ବୋଧ ଆମ ପାଖରେ ସେତିକି ଧୈର୍ଯ୍ୟ ଅଛି ବୋଲି ଆଜି ପର୍ଯ୍ୟନ୍ତ ଆମେ 9 ବର୍ଷ ଧରି 2400-5452 ଟଙ୍କା ପାଇଁ ଧୈର୍ଯ୍ୟ ସହ ଆମେ ବଞ୍ଚିଛୁ, ଏବଂ ଆମର କଷ୍ଟ ଲାଗୁଛି ଯେହେତୁ ପରିବାର ପ୍ରତିପୋଷଣ କରିବା, ନିଜର ପିଲାଛୁଆଙ୍କୁ ପାଳିବା, ମଣିଷ କରିବା, ବାପାର ମେଡିସିନ୍ ଖର୍ଚ୍ଚ ଏବଂ ସ୍ତ୍ରୀ ମାଗୁଥିବା ଛାଡ଼, ଏଇଟା କ'ଣ କହିବା? ଆପଣମାନେ ତ ଜାଣିପାରୁଥିବେ ସେ ସମସ୍ୟାର ସମାଧାନ କେମିତି ହେଇପାରିବ। ଆଜିକାଲି ସାଧାରଣ ଭୁବନେଶ୍ୱର ଚଳିବାକୁ ହେଲେ ପାଣି ଟିକେ ବି କିଣା, ଆମେ ଗାଁରେ ବି ଚଳିଲେ ଆଜିକାଲି ଗାଁ ଲୋକ ବି ଟାଉନ୍କୁ ଫଲୋ କରନ୍ତି, ସେମାନଙ୍କର କଷ୍ଟଲି ରେଟ୍ ବଢ଼ିଯାଉଛି, ତେଣୁ ବହୁତ କଷ୍ଟ ହେଉଛି, ବେଳେବେଳେ ଦୁଃଖ ମଧ୍ୟ ଲାଗୁଛି। ତେଣୁ ଆମେ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇ ସାରିଲା ପରେ ଫେଲୁଅର୍ ହେଉଛି ବାରମ୍ବାର, ଏଇଥିପାଇଁ ବହୁତ ମୋତେ ଡାଉଟ୍ ସରକାରଙ୍କ କାନ ପର୍ଯ୍ୟନ୍ତ କଥା ତ ପହଞ୍ଚି ପାରୁନି, କାରଣ ସରକାରଙ୍କ ଉପରେ ଆମର ଦୃଢ଼ ବିଶ୍ୱାସ ରହିଛି। ଯେଉଁ ନବୀନ ସରକାର ଏତେ ପ୍ରକାର ସାହାଯ୍ୟ କରୁଛନ୍ତି, BPL ଚାଉଳଠୁ ଆରମ୍ଭ କରିକି ଚାଷୀମାନଙ୍କ ପାଇଁ ଉନ୍ନତି ପ୍ରଣାଳୀ କି ଚାଷ କରି ତା ପାଇଁ ବିଭିନ୍ନ କଥା କରୁଛନ୍ତି, ସ୍କୁଲରେ ପିଲାମାନଙ୍କୁ ଅଣ୍ଡା ଠାରୁ ଧରି ଡ୍ରେସ୍ ବହି ମାଗଣା ସବୁ ଯାବତୀୟ ପ୍ରକାର ସାହାଯ୍ୟ କରିପାରୁଛନ୍ତି, ଏବଂ ବାତ୍ୟା ବନ୍ୟା ହେଲା ମାନେ ବିଭିନ୍ନ ପ୍ରକାର ସାହାଯ୍ୟ ସହାନୁଭୂତି କରୁଛନ୍ତି। ଯେଉଁ ସରକାର ଆମକୁ ନିଶ୍ଚୟ ଶାସନ କରୁଛି, ସେ ନିଶ୍ଚିତ ଭାବରେ ଆମର ବିଶ୍ୱାସ ସେ ପ୍ରଜାବତ୍ସଳ, ତେଣୁ ସେ ପ୍ରଜାବତ୍ସଳ ରାଜାଙ୍କ ପାଖରେ ଆମର ପ୍ରକୃତ କାହାଣୀଟା ପହଞ୍ଚି ପାରୁନାହିଁ। ମୁଁ ଏଇଥିଲାଗି ଦାବି, ଏହା ଦାବି ନୁହେଁ, ଏଇଟା ମୋର ବିଶ୍ୱାସ ଯେ କିଛି ତଳିଆ କର୍ମଚାରୀ ଅଛନ୍ତି, ବୋଧ ହୁଏ ଆମ କଥା ଶୁଣିପାରୁଛନ୍ତି ଠିକ୍ ଭାବରେ, ଗାଲେଇ ଯାଉଛନ୍ତି, ସରକାରଙ୍କ କାନ ପର୍ଯ୍ୟନ୍ତ ନେଇପାରୁନାହାନ୍ତି। ତେଣୁ ଆମେ ଆଉ କଷ୍ଟ ସହିପାରୁନି, ଅସହ ଯନ୍ତ୍ରଣା ହେଲାଣି, ଆଜିକି 10 ଦିନ 10 ରାତି ଆମେ ଅନିଦ୍ରା ହେଲୁ, ପ୍ରକୃତରେ 20 ଦିନ 20 ରାତି 10 ଦିନ 10 ରାତି ଡବଲ ଚିନ୍ତା କରୁଛୁ, 24 ଘଣ୍ଟା ଆମେ ରହୁଛୁ, ଏ ଟ୍ରେନ୍ ତଳେ ପିଲା ମଧ୍ୟ ଶୋଉଛନ୍ତି, ଝିଅ ପିଲା କିଭଳି କଷ୍ଟରେ ଆସିକି ଏଠି ରହୁଛନ୍ତି ତାଙ୍କୁ ପଚାରିଲେ ସେ ଆପେ କହିଦେବେ। ମୁଁ ବି ମୋ ତରଫରୁ କହୁଛି, ମୋ ଉପଲବ୍ଧିରୁ ଝାଡ଼ା ପରିଚୟ ଦେବା ଏଠି ବାଟ ନାହିଁ, କେତେ ହଇରାଣ ହରକତ ଗୋଟେ ଝିଅଟି ଆସି ପହଞ୍ଚୁଛି, କେଉଁ ବାଲେଶ୍ୱର, କେଉଁ ଭଦ୍ରକ, ବାରିପଦା, ମାଲକାନଗିରି, କଟକ।